ସମସ୍ତ ଭାଇ ଭଉଣୀଙ୍କୁ ମୋ ଆଡ଼ୁ ପୁଣି ଥରେ ପ୍ରେଜ୍। ମୁଁ ଆପଣଙ୍କୁ ପୁଣି ଥରେ କହିବାକୁ ଚାହେଁ, ପରମେଶ୍ୱରଙ୍କର ବାକ୍ୟ ଆଜି ଆମେ ଦେଖିବା ଯେ ଆମ ଜୀବନରେ, ଆପଣମାନଙ୍କ ଜୀବନରେ, ଆଜି ସମସ୍ତଙ୍କ ଜୀବନରେ କ'ଣ ଅଛି? ସମସ୍ୟା ପରେ ସମସ୍ୟା, ଚିନ୍ତା ଅଛି। ଆମର ଘରର ପ୍ରୋବ୍ଲେମ୍, ଆମର ଭାଇ, ଆମର ଭଉଣୀ, ଆମର ପରିବାର ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ଆମ ଜୀବନରେ ଥାଏ। ଅନେକ ସମୟରେ ଆମେ ଆମ ଜୀବନରେ ଆଉ ପ୍ରତି ମୁହୂର୍ତ୍ତରେ ଆମ ଜୀବନରେ ଟେନସନ୍ ଉପରେ ଟେନସନ୍, ଚିନ୍ତା ଉପରେ ଚିନ୍ତା କ'ଣ ଅଛି, ମାଡ଼ି ପଡ଼ୁଅଛି। ସେଥିପାଇଁ ପ୍ରଭୁ ଆମକୁ କ'ଣ କହିଅଛନ୍ତି ଦେଖିବା। ବାକ୍ୟରେ ଆମେ ସେ ବିଷୟକୁ ଦେଖିବା। ଆମେ ଯଦି ବାହାର କରିବା ପ୍ରଥମ ପିତର ତାର 1:5ର ତାର 7 ପର୍ବରେ ଲେଖାଯାଏ ଯେ, ଦେଖନ୍ତୁ, "ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ମୁଁ ଆପଣଙ୍କୁ କହିବାକୁ ଚାହେଁ, ପିତର ସେ ଆମକୁ କହୁଅଛନ୍ତି ଯେ ଆମ୍ଭେମାନେ କ'ଣ କରିବା? ଆମର ସମସ୍ତ ଚିନ୍ତାର ଭାର ପ୍ରଭୁ ଯୀଶୁଙ୍କ ଉପରେ ପକାଇବାର ଅଛି, କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରିଥାନ୍ତି। ସେ ଆମମାନଙ୍କର ଆଉ ଯାହା ମଧ୍ୟ ଆମର ଆବଶ୍ୟକ ଥାଏ, ଯାହା ମଧ୍ୟ ଆମର ଦରକାର ଅଛି, ସେ ବିଷୟ ପାଇଁ ପ୍ରଭୁ ଯୀଶୁ ଆମ ପାଇଁ ଚିନ୍ତା କରିଥାନ୍ତି। ଏଥିପାଇଁ ଆମକୁ କ'ଣ କରିବା ଅଛି? ତାଙ୍କ ଉପରେ ଆମର ଚିନ୍ତାକୁ ଡାଲିବା ଅଛି। ଯେତେବେଳେ ଆଦମକୁ ବନାଇଲେ, ଆଦମକୁ ବନାଇବାର ପୂର୍ବରୁ ସେ କ'ଣ କଲେ? ଏଦନ ଉଦ୍ୟାନକୁ ସୃଷ୍ଟି କଲେ। ସେଠାରେ ଗଛ ଲତା ଅନେକ ବିଷୟ ଥିଲା। ଅର୍ଥାତ୍ ସେ ଆଦମକୁ ତିଆରି କରିବା ପୂର୍ବରୁ ସେ କ'ଣ କଲେ? ତାର ଆବଶ୍ୟକ ବିଷୟକୁ ସେ କ'ଣ କଲେ? ତିଆରି କଲେ, ସେ ସୃଷ୍ଟି କଲେ। ତ ଆମମାନଙ୍କୁ, ଆମର ପରିବାରକୁ, ମୋତେ ଏବଂ ଆପଣମାନଙ୍କୁ ତିଆରି କରିବା ପୂର୍ବରୁ, ସୃଷ୍ଟି କରିବା ପୂର୍ବରୁ ସେ ଆମର ଆବଶ୍ୟକ ବିଷୟକୁ କ'ଣ କରିଅଛନ୍ତି? ତିଆରି କରିସାରିଅଛନ୍ତି। ସେ ସୃଷ୍ଟି କରିସାରିଅଛନ୍ତି, ସେ ରଖିଅଛନ୍ତି। କିନ୍ତୁ ଆମକୁ କ'ଣ କରିବା ଅଛି? ତାହା ମାଗିବାର ଅଛି ଆଉ ପ୍ରଭୁଙ୍କୁ ଜଣାଇବାର ଅଛି। ବାକ୍ୟରେ ଲେଖାଯାଏ, "ତୁମେମାନେ କ'ଣ କର? ଆପଣ ସମସ୍ତ ଆଉ ଚିନ୍ତାର ଭାର ତାଙ୍କ ଉପରେ ପକାଅ।" ଆମକୁ କ'ଣ କରିବା ଅଛି? ତାଙ୍କୁ ଦେବାର ଅଛି। ଆଉ ପ୍ରଭୁ ଯୀଶୁ କହିଲେ ଯେ, "ମୋର ଜୁଆଲି ସହଜ ଏବଂ ହାଲୁକା, ତୁମେ ତାହା ବହନ କର।" ଆଉ ଆମକୁ ତାଙ୍କର ସେ ଜୁଆଲିକୁ ବହନ କରିବା, ସେ ଯେଉଁ ଯାହା ସହଜ ଅଛି, ସେ ବିଷୟକୁ ଆମକୁ ବହନ କରିବାର ଅଛି। ଆଉ ଆମର ଭାର, ଆମର ଚିନ୍ତାକୁ ପରମେଶ୍ୱରଙ୍କ ନିକଟରେ ଦେବାର ଅଛି। ବାକ୍ୟରେ ଲେଖାଯାଏ କି ସଂହିତାରେ ଲେଖାଯାଏ, "ତୁମେ ସଙ୍କଟ କାଳରେ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା।" ତ ପ୍ରଭୁ ଯୀଶୁ, ପିତା ପରମେଶ୍ୱର ମଧ୍ୟ କହିଅଛନ୍ତି, ସଙ୍କଟ କାଳରେ ଡାକ। ଆମେ ଡାକିବାର ଅଛି, ଆମ ଚିନ୍ତାକୁ ଦେବାର। ଗୋଟେ ବିଷୟ ଯଦି ଆମେ ଦେଇ ଦଉଛୁ ପ୍ରଭୁଙ୍କୁ, ଗୋଟେ ବିଷୟ ଆମେ ଯଦି ଦେଇ ଦଉଛୁ ଆଉ ଆଣବାର ନାହିଁ। ଆମେ ଚିନ୍ତା ଦେଇଦେଲୁ, ପ୍ରଭୁ, ମୋତେ ଅର୍ଥର ଆବଶ୍ୟକ ଅଛି, ମୋତେ ଆଉ ବିବାହ ହେବାର ଅଛି, ତା ପାଇଁ ଅନେକ ଟେନସନ୍, ଅନେକ ଚିନ୍ତା ଅଛି, ମୋ ପାଖ ପଇସା ନିନ, ମୋତେ ଘର ଗୋଟେ କିଣିବାର ଅଛି, ଗୋଟେ ଗାଡ଼ି କିଣିବାର ଅଛି, ଯାହା ମଧ୍ୟ ଆବଶ୍ୟକ ଅଛି, ସେ ବିଷୟକୁ କ'ଣ ପ୍ରଭୁଙ୍କୁ ଜଣାଇବାର ଅଛି। ଆଉ ଜଣାଇ ସାରିଲା ପରେ ଆମକୁ ଫିର୍ ଭାବବାର ନାଇଁ ଯେ ମୋତେ କାଣା ନାଇଁ, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା ତ କରିଦେଲି, ଆର୍ ଫିର୍ ଭାବୁଛନ୍ ଯେ କେନ୍ ଆଡ଼ୁ ଅର୍ଥ ଆସବା, କେନ୍ ଆଡ଼ୁ ପଇସା ଆସବା, କେନ୍ତା କରି ମୁଇଁ ଗାଡ଼ି କିଣିବି, କେନ୍ତା କରି ମୁଇଁ ଘର ବନାବି, ସେ ବିଷୟକେ ଆମକୁ ଧ୍ୟାନ ଦେବାର ନାଇନ। ଆମେ ଯେତେବେଳେ ପ୍ରାର୍ଥନା କରିଦେନୁ, ଆମେ ଯେତେବେଳେ ପ୍ରଭୁଙ୍କୁ ଜଣେଇଦେନୁ, ତ ଆମର କାର୍ଯ୍ୟ ସରିଗଲା। ଆମକୁ କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, ପ୍ରଭୁ, ତୁମେ ଦେଇ ସାରିଲଣି, ସେଥିପାଇଁ ପ୍ରଭୁ ତୁମର ଧନ୍ୟବାଦ। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ପରମେଶ୍ୱର ଆମ ନିମନ୍ତେ, ପ୍ରଭୁ ଯୀଶୁ ଆମ ନିମନ୍ତେ ଚିନ୍ତା କରନ୍ତି, ଆମକୁ ଚିନ୍ତା କରିବାର ନାହିଁ। ସେ ବାକ୍ୟରେ ଲେଖାଯାଏ, ତାଙ୍କର ବାକ୍ୟରେ ଲେଖାଯାଏ, "ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା।" ସେ ବାକ୍ୟ କହୁଛି, ଆମେ ଯଦି ଦୁର୍ବଳ, ଆଜି ଆପଣ ଯଦି ଦୁର୍ବଳ ଅଟନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱର ଆପଣଙ୍କର ସପକ୍ଷ। ସେ ଆପଣଙ୍କୁ ସବଳ କରିବେ, ସେ ଆପଣଙ୍କୁ ଧରି ରଖିବେ। ସେ ବାକ୍ୟରେ କହୁଛନ୍ତି, "ଆମେ ଆପଣ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।" ତ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ, ଯେଉଁମାନେ ଆଜି ଦୁର୍ବଳ, ଯେଉଁମାନେ ଆଜି ନିରାଶାରେ, ଯେଉଁମାନେ ହତାଶାରେ, ଯେଉଁମାନେ ସମସ୍ୟାରେ ପଡ଼ିଅଛନ୍ତି, ଯେଉଁମାନେ ଆଜି ବିଶ୍ରାମ ପାଇଲେ, ସେମାନଙ୍କୁ ପରମେଶ୍ୱର ଆଜି କହୁଛନ୍ତି। ଆଜି ଆପଣମାନଙ୍କୁ ମଧ୍ୟ ସେ କହୁଅଛନ୍ତି, ମୋତେ ମଧ୍ୟ ସେ କହୁଛନ୍ତି। ଯେଉଁମାନେ ବିଶ୍ରାମ ମଧ୍ୟ ପାଇଲେ, ସେମାନଙ୍କୁ କହୁଛନ୍ତି, "ଏହି ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ", ଯେଉଁମାନେ ଆଜି ଭାରଗ୍ରସ୍ତ, ଚିନ୍ତାରେ କ୍ଳାନ୍ତ ହୋଇ ପଡ଼ିଛନ୍ତି, ନିଜ ପରିଶ୍ରମ କରି କରି ନିଜ ବଳରେ ସମସ୍ତ ବିଷୟ କରିବା ପାଇଁ ଚାହୁଁଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ନିଜ ବଳରେ କୌଣସି ବିଷୟ ହୁଏତ ଜଗତକୁ ଲାଭ କରିପାରିବେ, କିନ୍ତୁ ପରମେଶ୍ୱରଙ୍କୁ ନୁହେଁ। କିନ୍ତୁ ପରମେଶ୍ୱରଙ୍କୁ ଲାଭ କରିବାକୁ ହେଲେ ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ, ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ତାଙ୍କ ଦେଇ ଚାଲିବାକୁ ପଡ଼ିବ, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ପଡ଼ିବ। ଏଥିପାଇଁ ଆମର ଚିନ୍ତାକୁ କ'ଣ କରିବାର ଅଛି? ପ୍ରଭୁ ଯୀଶୁଙ୍କ ଠାରେ ସମର୍ପି ଦେବାର ଅଛି। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ କରିବି? ବିଶ୍ରାମ। ପରମେଶ୍ୱର ଆଜି ଅଛନ୍ତି ମୋର ପ୍ରିୟମାନେ, ବିଶ୍ରାମ ଦେବା ପାଇଁ ଆପଣଙ୍କୁ ମୋତେ ଡାକୁଅଛନ୍ତି। ଯେଉଁମାନେ ଆଜି ଚିନ୍ତାରେ ଭାରଗ୍ରସ୍ତ ହୋଇ ଆଉ ଅଛନ୍ତି, ସେମାନଙ୍କୁ ଆଜି ଡାକୁଅଛନ୍ତି ପରମେଶ୍ୱର କେବଳ ବିଶ୍ରାମ ଦେବା ନିମନ୍ତେ। ଆଉ ସେ ବିଶ୍ରାମ ହେଉଛି ଶାନ୍ତିଦାୟକ ବିଶ୍ରାମ, ଆନନ୍ଦଦାୟକ ବିଶ୍ରାମ। ଏଥିପାଇଁ ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। କିପରି ଭାବରେ ଆମେ ଆନନ୍ଦ କରିବା? ଯେତେବେଳେ ଆମର ଚିନ୍ତାକୁ, ଆମର ସମସ୍ୟାକୁ ଆମେ ଯେତେବେଳେ ମନ ଖୋଲିକି, ମନ ଭାଙ୍ଗିକି, ବାକ୍ୟରେ ଲେଖାଯାଏ, ମନ ଭାଙ୍ଗି ତୁମେ କ'ଣ କର? କଥା କହ ସଦାପ୍ରଭୁଙ୍କ ଠାରେ। ଆମେ ଯେତେବେଳେ ମନ ଭାଙ୍ଗି ସଦାପ୍ରଭୁଙ୍କ ଠାରେ କଥା କହିବା, ଆମର ହୃଦୟର ଅନ୍ତର ବିଷୟକୁ ଆମେ ଯେତେବେଳେ ପ୍ରଭୁଙ୍କୁ ଜଣାଇବା, ସେଇ ଚିନ୍ତାକୁ ଜଣାଇବା, ଚିନ୍ତା ଯେତେବେଳେ ଦୂର ହେଇଯିବ, ତାପରେ ପ୍ରଭୁକୁ ଆମେ କ'ଣ କରିବା? ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା। ଆମେ ଆନନ୍ଦ ହୋଇ ପ୍ରଭୁଙ୍କୁ କ'ଣ କରିବା? ସ୍ତୁତି କରିବା। ଆନନ୍ଦ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ମଧ୍ୟ ସାକ୍ଷୀ ସ୍ୱରୂପ ହେବା। ତ ଆଜିଠାରୁ ଆମକୁ କ'ଣ କରିବାର ଅଛି? ଏ ଛୋଟିଆ ମେସେଜ ଦେଇ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଆମେମାନେ ଯେଉଁ ଚିନ୍ତା କରୁଛୁ, ଆମର ଭଉଣୀ, ଆମର ଭାଇ, ଆମର ପରିବାର, ଆମର ଘର, ଅର୍ଥ କେଉଁଠାରୁ ଆସିବ, ଘର କିପରି, ଅନେକ ସମୟରେ ଆମ ଜୀବନରେ ଏପରି ଚିନ୍ତା ଆସିଥାଏ। ଆଉ ଚିନ୍ତାର ଆଉ କିଛି ଲିମିଟ୍ ନାହିଁ, ଅନେକ ଚିନ୍ତା ଆସିଥାଏ। ଏଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅଧିକ ଚିନ୍ତା ନ କରି ପରମେଶ୍ୱରଙ୍କ ଠାରେ କେବଳ ନିର୍ଭର କରନ୍ତୁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। କାରଣ ବାକ୍ୟରେ ଲେଖାଯାଏ, ମନୁଷ୍ୟର ହୁଏତ ଅସାଧ୍ୟ, କିନ୍ତୁ ପରମେଶ୍ୱରଙ୍କର ସମସ୍ତ ସାଧ୍ୟ ଅଟେ। ଏଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କହିବାକୁ ଚାହେଁ, ଆପଣ ଅନେକ ବିଷୟ ଚିନ୍ତା ଯଦି କରୁଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେହି ପରମେଶ୍ୱର ସ୍ୱର୍ଗରୁ ଥାଇ ଆପଣଙ୍କୁ ଦେଖୁଅଛନ୍ତି। ଆପଣ ଯଦି ମୋର ଭିଡ଼ିଓକୁ ଦେଖୁଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ପରମେଶ୍ୱର ଆପଣଙ୍କର ସେ ସମସ୍ୟାକୁ ଦୂର କରିବେ ନିଶ୍ଚିତ। ଆପଣଙ୍କ ଆଉ ଚିନ୍ତାକୁ ଦୂର କରିବେ। ଆପଣ ଯଦି ପ୍ରାର୍ଥନା କରୁଅଛନ୍ତି, ପ୍ରଭୁଙ୍କୁ ଆପଣଙ୍କର ଚିନ୍ତାଟା ଜଣାଉଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱର ନିଶ୍ଚିତ ରୂପେ ଆପଣଙ୍କର ପ୍ରାର୍ଥନା ଶୁଣି ସେ ଚିନ୍ତାକୁ ଦୂର କରିବେ। ତେବେ ଆସନ୍ତୁ ଗୋଟେ ଛୋଟିଆ ପ୍ରାର୍ଥନା କରିବା ଆଉ ଆମର ଚିନ୍ତାର ଆଉ ଭାରକୁ ଆମେ ଜଣାଇବା। ମଙ୍ଗଳମୟ ସଦାପ୍ରଭୁ ଜୀବିତ ପରମେଶ୍ୱର ପିତା, ଯେଉଁ ଭାଇ କି ଭଉଣୀ ଏ ଭିଡ଼ିଓ ଦେଖୁଅଛି ପରମେଶ୍ୱର ପ୍ରଭୁ, ତାହାର ଯାହା ମଧ୍ୟ ଚିନ୍ତା ଅଛି ପିତା, ଆମେ ପ୍ରାର୍ଥନା କରୁଛୁ, ତାର ସମସ୍ତ ଚିନ୍ତାର ଭାରକୁ ତୁମେ ଦୂର କର। ହେ ଦୟାଲୁ ପରମେଶ୍ୱର ପିତା, ଆଉ ଜୀବନରେ ଅନେକ ସମସ୍ୟା, ଅନେକ ଚିନ୍ତା, ଅନେକ ଭାର ଅଛି ପରମେଶ୍ୱର ପ୍ରଭୁ, ସେ ସମସ୍ତ ଭାର ଚାଲିଯାଉ ଯୀଶୁଙ୍କ ନାମ। ଆମେ ଘୋଷଣା କରୁଛୁ ପ୍ରଭୁ, ସେ ସମସ୍ତ ଚିନ୍ତାକୁ ଓ ପ୍ରଭୁ ଆମେ ତୁମର ହସ୍ତରେ ସମର୍ପିତ କରୁଛୁ ରାଜା। ତୁମେ ତାହାକୁ ବୋହି ନିଅ ଆଉ ତୁମର ସେଇ ସହଜ ଓ ହାଲୁକା ଭାରକୁ ଆମକୁ ଦିଅ, ଯେପରି ତାହାକୁ ଆମେ ବହନ କରି ଚାଲିପାରିବୁ। ହଁ ପିତା ପରମେଶ୍ୱର, ପ୍ରାର୍ଥନା ଶୁଣିଅଛ, ମୋର ବିଶ୍ୱାସ ଧନ୍ୟବାଦ ଦେଇ ତୁମ ପିତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଉ ପୁଣି ଥରେ ଆମ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ। ଏ ଭିଡ଼ିଓକୁ ଦେଖିଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଲା ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।